ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି ଆଜିର ଲେସନକୁ। ଆଜି ଆମେ ଫାଇନାନ୍ସ କମିଶନ ବିଷୟରେ ପଢ଼ିବା। ଏ ଫାଇନାନ୍ସ କମିଶନ ଆର୍ଟିକେଲ 280 ରେ ଅଛି। ପ୍ରଥମ କଥା ହେଲା କେଉଁ ପାର୍ଟରେ ଅଛି, ପାର୍ଟ 12 ଭାରତୀୟ ସମ୍ବିଧାନରେ ଫାଇନାନ୍ସ କମିଶନ ଅଛି। ଆର୍ଟିକେଲ 280 ରେ ଫାଇନାନ୍ସ କମିଶନ ବିଷୟରେ କୁହାଯାଇଛି। ତ କଥା ହେଉଛି ଫାଇନାନ୍ସ କମିଶନ କିଏ ସେଟଅପ୍ କରନ୍ତି। ଆମର ରାଷ୍ଟ୍ରପତି ଯିଏ ଫାଇନାନ୍ସ କମିଶନ ସେଟଅପ୍ କରନ୍ତି ପ୍ରତି 5 ବର୍ଷ ଥରେ, 5 ବର୍ଷ ପୂର୍ବରୁ ବି ସିଏ ଚାହିଁଲେ ଯଦି ନେସେସରି ଥାଏ ତାହେଲେ ମଧ୍ୟ ସେଟଅପ୍ କରିପାରିବି। ଆଉ ଗୋଟେ କଥା ହେଉଛି ଏ ଫାଇନାନ୍ସ କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ବର୍ତ୍ତମାନ ଆମେ ଜାଣିବା କମ୍ପୋଜିସନ, ତାପରେ ଫଙ୍କସନ୍ ଜାଣିବା, ଆଉ କିଛି ଇନଫର୍ମେସନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ କମ୍ପୋଜିସନ୍ ଅଫ୍ ଫାଇନାନ୍ସ କମିଶନ ଜାଣିବା। ଦେଖନ୍ତୁ ଫାଇନାନ୍ସ କମିଶନ ଜଣେ ଚେୟାରମ୍ୟାନ୍ ଆଉ 4 ଜଣ ମେମ୍ବରକୁ ନେଇକରି କମ୍ପୋଜିସନ୍ ହେଇଛି। ମାନେ ପ୍ରେସିଡେଣ୍ଟ ଯିଏ ରାଷ୍ଟ୍ରପତି, ସିଏ ଜଣେ ଚେୟାରମ୍ୟାନ୍ ଆଉ 4 ଜଣକୁ ଆପଏଣ୍ଟମେଣ୍ଟ ଦେବେ। ଏହାର କମ୍ପୋଜିସନ୍ ହେଉଛି 4 ଜଣ ମେମ୍ବର ଆଉ ଜଣେ ଚେୟାରମ୍ୟାନ୍ ରହିବେ। ଗୋଟେ କଥା ହେଉଛି ଯେଉଁ ଚେୟାରମ୍ୟାନ୍ ଯିଏ ରହିବେ ତାଙ୍କର ଫାଇନାନ୍ସ ବିଷୟରେ ବହୁତ ଜ୍ଞାନ ଥିବା ଦରକାର। ଆଉ ଗୋଟେ କଥା ହେଉଛି ତା'ର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତାକୁ ପାର୍ଲାମେଣ୍ଟ ହିଁ ଡିସ୍କସନ୍ କରିବ ବା ଡିଟର୍ମିନ୍ କରିବ, ଠିକ୍ ଅଛି। ଆଉ ଯେଉଁ 4 ଜଣ ମେମ୍ବର ରହିବେ ସେମାନେ କିଏ କିଏ ରହିବେ ମୁଁ ତା ବିଷୟରେ ଡିସ୍କସନ୍ କରୁଛି। ପ୍ରଥମ କଥା ହେଲା ଜଣେ ହାଇକୋର୍ଟର ଜଜ୍ ବା ହାଇକୋର୍ଟର ଜଜ୍ ହେବା ପାଇଁ ଯୋଗ୍ୟତା ଥିବ, ସିଏ ଜଣେ ମେମ୍ବର ହେବେ। ଆଉ ଜଣେ ଲୋକର ଫାଇନାନ୍ସ ଆଉ ଏକାଉଣ୍ଟସ୍ ଯେଉଁ ଗଭର୍ଣ୍ଣମେଣ୍ଟରେ ଅଛି ତା ବିଷୟରେ ମଧ୍ୟ ନଲେଜ୍ ଥିବା ଦରକାର, ତାହେଲେ ସିଏ ମଧ୍ୟ ମେମ୍ବର ହୋଇପାରିବ। ଆଉ ଜଣେ ଯାହାର ୱାଇଡ୍ ଏକ୍ସପିରିଏନ୍ସ ଥିବ ଫାଇନାନ୍ସିଆଲ ମ୍ୟାଟରରେ ଆଉ ପ୍ରଶାସନ ବିଷୟରେ ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ମିଳିବ। 4 ନମ୍ବରରେ ଯାହାର ଇକୋନୋମିକ୍ସ ଉପରେ ସ୍ପେଶାଲ ନଲେଜ୍ ଥିବ ସିଏ ମଧ୍ୟ ଫାଇନାନ୍ସ କମିଶନ ମେମ୍ବର ହୋଇପାରିବ। ଏଇ କଥାକୁ ଆପଣ ମନେ ରଖିବେ। ୟାର କମ୍ପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆସେ। ପ୍ରଥମ କଥା ହେଲା ଫାଇନାନ୍ସ କମିଶନ 4 ଜଣ ମେମ୍ବର ଜଣେ ଚେୟାରମ୍ୟାନ୍କୁ ନେଇକରି ହେଇଛି, ସେମାନେ ସମସ୍ତେ ଆପଏଣ୍ଟମେଣ୍ଟ ପାଇବେ ରାଷ୍ଟ୍ରପତିଙ୍କ ଦ୍ୱାରା, ଠିକ୍ ଅଛି। ପ୍ରତି 5 ବର୍ଷରେ ଥରେ ରାଷ୍ଟ୍ରପତି ଫାଇନାନ୍ସ କମିଶନ ଆପଏଣ୍ଟମେଣ୍ଟ ଦିଅନ୍ତି। ତାପରେ ଏଇ ଯେଉଁ ମେମ୍ବର ଅଛନ୍ତି ସେମାନେ ରିଆପଏଣ୍ଟମେଣ୍ଟ ମାନେ ଆଉ ଥରେ ମଧ୍ୟ ଆପଏଣ୍ଟମେଣ୍ଟ ପାଇପାରିବେ, ଏତିକି କଥା ଆପଣ ମନେ ରଖିବା ଦରକାର। ବର୍ତ୍ତମାନ କମ୍ପୋଜିସନ୍ ପରେ ଆମେ ଫଙ୍କସନ୍ ଜାଣିବା ଫାଇନାନ୍ସ କମିଶନ କ'ଣ ଅଛି। ଦେଖନ୍ତୁ ଫାଇନାନ୍ସ କମିଶନ ବହୁତ ଫଙ୍କସନ୍ ଅଛି, ତ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁ ନେଟ୍ ଟ୍ୟାକ୍ସେସ୍ ତା'ର କେମିତି ସେୟାର ହେବ, ବା କେମିତି ଷ୍ଟେଟ୍ ଆଉ ଷ୍ଟେଟ୍ ଭିତରେ ବା ସେଣ୍ଟର ଷ୍ଟେଟ୍ ଭିତରେ ଆଲୋକେସନ୍ କେମିତି ହେବ ଟ୍ୟାକ୍ସ ବିଷୟରେ, ସିଏ ହେଉଛି ବଡ଼ କାମ କାହାର, ଫାଇନାନ୍ସ କମିଶନ। ଆଉ ଗୋଟେ କଥା ହେଉଛି ଯେଉଁ ସେଣ୍ଟର ଗ୍ରାଣ୍ଟ କରିବ ଷ୍ଟେଟ୍କୁ କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ, ତ କେଉଁ ପ୍ରିନ୍ସିପଲରେ କେଉଁ ଗ୍ରାଉଣ୍ଡରେ କେଉଁ ମେଥଡ଼ରେ ଗ୍ରାଣ୍ଟ ହେବା ଦରକାର, ସେ ପ୍ରିନ୍ସିପଲ ମଧ୍ୟ ବା ସେଇ ତା ବିଷୟରେ କାମ କିଏ କରେ, ଫାଇନାନ୍ସ କମିଶନ। ଏବଂ ଆମର ଯେଉଁ କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ଅଛି ତା'ର ଫଣ୍ଡଟା ବି କେମିତି ବଢ଼ିବ, କେମିତି ସେଇଟା ପଞ୍ଚାୟତରାଜରେ ଇମ୍ପ୍ଲିମେଣ୍ଟ ହେବ, ମ୍ୟୁନିସିପାଲିଟିରେ କେମିତି ଇମ୍ପ୍ଲିମେଣ୍ଟ ହେବ, ଷ୍ଟେଟ୍ ଫାଇନାନ୍ସ କମିଶନ ଯେଉଁ ରେକମେଣ୍ଡେସନ୍ ଦେବ ତା'ପରେ ମଧ୍ୟ କାର୍ଯ୍ୟ କରିଥାଏ। ଏଇଟା ଟିକିଏ ଭଲରେ ବୁଝନ୍ତୁ, ଆମର ଯେଉଁ ପଞ୍ଚାୟତରାଜ ମ୍ୟୁନିସିପାଲିଟି ଅଛି ସେଠି ଡେଭଲପମେଣ୍ଟ ୱାର୍କ ପାଇଁ ଫାଇନାନ୍ସ ଦରକାର, ତ ତାକୁ କିଏ ରେକମେଣ୍ଡ କରିବ, ଷ୍ଟେଟ୍ ଫାଇନାନ୍ସ କମିଶନ ରେକମେଣ୍ଡ କରିବ, ସେଇ କଥାକୁ ବିଚାର କରିବ, କନସିଡର କରିବ କିଏ, ଆମର ଫାଇନାନ୍ସ କମିଶନ ଯିଏ ସେଣ୍ଟରରେ ଅଛନ୍ତି, ଇଏ ମଧ୍ୟ ଗୋଟେ ବଡ଼ କାମ କାହାର, ଫାଇନାନ୍ସ କମିଶନ। ତା ବାଦ ଯେତେବେଳେ ରାଷ୍ଟ୍ରପତି ଚାହିଁବେ ଗୋଟେ ଫାଇନାନ୍ସିଆଲ ମ୍ୟାଟରରେ କିଛି ୱାର୍କ ବା କିଛି କାମ କରିବା ପାଇଁ ତାହେଲେ ମଧ୍ୟ ଫାଇନାନ୍ସ କମିଶନ ତାକୁ ଗୁରୁତ୍ୱର ସହିତ କାମ କରିବ। ଆଉ ଗୋଟେ କଥା ହେଉଛି ଏଇ ଯେଉଁ ଫାଇନାନ୍ସ କମିଶନ ଯେଉଁ ରିପୋର୍ଟ ଦେବ କାହାକୁ ଦେବ, ରିପୋର୍ଟ ଦେବ ଫାଇନାନ୍ସ କମିଶନ ରାଷ୍ଟ୍ରପତିଙ୍କୁ, ଏବଂ ରାଷ୍ଟ୍ରପତି ଯେଉଁ ପାର୍ଲାମେଣ୍ଟରେ ସେ ତାକୁ ପ୍ରେଜେଣ୍ଟ କରିବେ, ଏତିକି କଥା ମନେ ରଖିବେ। ରାଷ୍ଟ୍ରପତିଙ୍କୁ ଫାଇନାନ୍ସ କମିଶନ ରିପୋର୍ଟ ଦେବ ଆଉ ତାକୁ ପାର୍ଲାମେଣ୍ଟରେ କିଏ ପେଶ କରିବେ, ରାଷ୍ଟ୍ରପତି। ଆଉ ଫାଇନାନ୍ସ କମିଶନର ରୋଲ୍ ହେଉଛି ଆଡ଼ଭାଇଜରି ରୋଲ୍, ମାନେ କୌଣସି କମ୍ପଲସରି ବା କମ୍ପଲସନ୍ କରିପାରିବ ନାହିଁ, ଫାଇନାନ୍ସ କମିଶନ ଯାହା ବି ରେକମେଣ୍ଡ କରିବ ତାହା ସବୁ ଆଡ଼ଭାଇଜରି ବା ଉପଦେଶ ବୋଲି ଆପଣ ଜାଣିବେ, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଦରକାର ଯେ ଫାଷ୍ଟ ଫାଇନାନ୍ସ କମିଶନର କିଏ ଥିଲେ। ଫାଷ୍ଟ ଫାଇନାନ୍ସ କମିଶନର ଯେଉଁ ଚେୟାରମ୍ୟାନ୍ ଥିଲେ ତାଙ୍କ ନାଁ ହେଉଛି କେ ସି ନିୟୋଗୀ। କେ ସି ନିୟୋଗୀ କୋଶ୍ଚିନ୍ ବହୁତ ଥର ଆସିଛି,
ତ ମନେ ରଖିବ କେ ସି ନିୟୋଗ ଥିଲେ ଫାଇନାନ୍ସ କମିଶନର ଫାର୍ଷ୍ଟ ଚେୟାରମ୍ୟାନ୍। ଏବେ ଆମେ କିଛି ଆର୍ଟିକଲ୍ସ ବିଷୟରେ ଡିସ୍କସନ୍ କରିବା। ମାତ୍ର ଦୁଇଟା ଆର୍ଟିକଲ୍ ଫାଇନାନ୍ସ କମିଶନ ସହିତ ରିଲେଟେଡ୍ ଅଛି। ଗୋଟେ ହେଉଛି ଆର୍ଟିକଲ୍ 280। ଆର୍ଟିକଲ୍ 280ରେ ସମ୍ବିଧାନରେ ଫାଇନାନ୍ସ କମିଶନ ବିଷୟରେ କୁହାହେଇଛି ଏବଂ ତା'ର କମ୍ପୋଜିସନ୍ ମଧ୍ୟ ସେଇଠି ଅଛି। ଆଉ ଆର୍ଟିକଲ୍ 281ରେ ଫାଇନାନ୍ସ କମିଶନ ଯେଉଁ ରେକମେଣ୍ଡେସନ୍ କରିବ ତା ବିଷୟରେ କୁହାହେଇଛି। ଇଏ ଥିଲା ଫାଇନାନ୍ସ କମିଶନ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ ୟୁ ଭେରି ମଚ୍।